ସାରା ସଂସାର ଭିତରେ ଯଦି ଗୋଟିଏ ସନ୍ତାନର, ପୁଅର, ଝିଅ ହଉ ପୁଅ ହଉ, ଯଦି ଅତି ନିଜର କେହି ଥାଏ, ସେ ହଉଛି ଆଜ୍ଞା ମା। ନା ଆପଣ ମନା କରିଦେବେ ଏ କଥା? କିଏ ଅଛି ସଂସାରରେ ମା ଭଳିଆ? କିଏ ହବ ମା ଭଳିଆ ସଂସାରରେ? ଏ ସାରା ବିଶ୍ୱ ଭିତରେ କିଏ ହବ ମା ଭଳି? ବୈକୁଣ୍ଠ ବ୍ରହ୍ମଚାରୀ କହିନଥିଲେ, ଖାଇଛ ଆରିସା ପିଠା, ମା ଡାକ ସିନା ତାଠାରୁ ମିଠା, ଆଉ ଯେତେ ସବୁ ସିଠା। ଖାଇ ନଥିଲେ ଖୁଆଇ, କାନି ପଣତରେ ଦିଏ ଶୁଆଇ, ଦୁଃଖୀ ଧନ ସେ ଡାକଇ। ମା ପରି କିଏ ହେବ? ମାର ଋଣ ବା କିଏ ସୁଝିବ? ଦିନ ରାତି କୁହାଟିବ। ମା ନାଁଟା ହଉଛି ଅମୃତ। ଅମୃତ ହଉଛି ମା ନାଁ। ମା ମା ଡାକ ଆହା କି ମଧୁର, ସୁଧା ନୁହେଁ ତାର ସରି। ଦୁନିଆଟା ଯାକ ଖୋଜି ଥକି ଗଲେ ସୁନା ମିଳିବ, ହୀରା ମିଳିବ, ରୂପା ମିଳିବ, ମାଣିକ୍ୟ ମିଳିବ, ମୋତି ମିଳିବ, ନ ମିଳିବ ମା ପରି। ଥରେ ମା ଚାଲିଗଲେ ସେ ଜାଗାଟା ଶୂନ୍ୟ। ସେ ଜାଗାଟାକୁ କେହି ବି ନେଇପାରିବେନି। ସତ୍ୟ। ଗୋଟେ ଛୋଟ କଥା କହୁଛି। ଆସନ୍ନ ପ୍ରସବା ଗୋଟିଏ ଗାଈ, ଗୋମାତାଟିଏ, ପିଲାଟିଏ ଜନ୍ମ ହବା ଭଳି ପରିସ୍ଥିତିକୁ ଆସିଲାଣି, ଏଇ କ୍ଷିଣା କି ଆଉ ଟିକକୁ ଜନ୍ମ ହବ। ଗାଈ ପଲ ସାଙ୍ଗରେ ଜଙ୍ଗଲକୁ ଯାଇଛି ଚରିବା ପାଇଁ। ଏ ଚରିବା ଭିତରେ, ଜଙ୍ଗଲ ଭିତରେ ସବୁ ଗାଈମାନେ ଚରୁଛନ୍ତି, ଇଏ ଚରୁଛି। ଚରିବା ଭିତରେ ହଠାତ୍ ଗର୍ଭ ଯନ୍ତ୍ରଣା ବୃଦ୍ଧି ପାଇଲା। ଏ ଗାଈଟି ଗୋଟିଏ ପିଲା ଜନ୍ମ କଲା। ଲାଳ ସାଲୁବାଲୁ ହେଇକି ପିଲାଟା ପଡ଼ିଛି। ମା ଚାଟୁଛି ଏବଂ ମା ଛୁଆକୁ ଚାଟିଲା ବେଳେ ତା ହୃଦୟରେ ଯୋଉ ଆନନ୍ଦଟା ଥାଏ, ଏ ଆନନ୍ଦଟା କେହି ଉପଲବ୍ଧି କରିପାରିବେନି। ମା ଏତେ କଷ୍ଟ ସହିକି ପିଲାକୁ ଜନ୍ମ ଦେଲା ପରେ ମା ହୃଦୟରେ ଯୋଉ ବାତ୍ସଲ୍ୟର ଯୋଉ ଆନନ୍ଦଟା, ସେ ଆନନ୍ଦଟା ବାପ ବୁଝିପାରିବନି, ଭାଇ ଭଉଣୀ କେହି ବୁଝିପାରିବେନି। କେବଳ ମା ହିଁ ବୁଝେ ସେ ଆନନ୍ଦଟା କ'ଣ। ଗାଈ ଏମିତି ଚାଟୁଛି, ତା ଛୁଆଟା ଲାଳ ଜର ଜର ହେଇକି ପଡ଼ିଛି। ଏମିତି ଚାଟିଲା ବେଳେ ଆଜ୍ଞା ହଠାତ୍ ଗୋଟେ ବାଘର ଗର୍ଜନ ଶୁଭିଲା। ଏଇ ଯୋଉ କୁନି ବାଛୁରୀଟା ଉଠି ପଡୁଥାଏ, ପଡି ଯାଉଥାଏ, ଉଠି ପଡୁଥାଏ, ପଡି ଯାଉଥାଏ। ଗୋଟେ ବାଘର ଗର୍ଜନ ଶୁଭିଲା। ସବୁ ଗାଈମାନେ ଯେ ଯୁଆଡେ ପାରିଲେ ଦୌଡ଼ିକି ପଳେଇଲେ। କିନ୍ତୁ ଯୋଉ ମାଟି ପିଲାଟିଏ ଜନ୍ମ କରିଛି, ତା ପୁଅ ତ ଉଠି ପାରୁନି, ତା ଛୁଆ, ଏ ମାଟି କ'ଣ ପଳେଇଲା? ନାଇଁ, ସେମିତି ଅନେଇକି ଥାଏ, ଚାରିଆଡ଼କୁ ଅନଉଥାଏ। ଯେତେବେଳେ ବାଘ ଆସିକି ସାମ୍ନାରେ ବସି ପଡ଼ିଲା ଏବଂ ଜିଭ ଓଠ ଚାରିପଟ ଜିଭକୁ ବୁଲେଇ ଦେଲା, ଆଜି ସୁନ୍ଦର ଖାଦ୍ୟ ମିଳିବ। ଗୋମାତା ଅନେଇଥାଏ କିନ୍ତୁ ଗଲାନି। ସବୁ ଗାଈମାନେ ପଳେଇଲେ, ଇଏ ତ ପଳେଇଥାନ୍ତା। କି କଥା! ଏ କ୍ଷେତ୍ରରେ ଗାଈ ମଲା, ସେ ବାଛୁରୀ ମଲା, ତା ଛୁଆ ପାଇଁ ମା ବି ମଲା। ମଲା ପଛେ କିନ୍ତୁ ଛାଡ଼ିକି ଗଲାନି। ଏଁ ମାର ହୃଦୟଟା ସେମିତି। ଆଜି ଗୋଟିଏ ମାର କଥା ଆପଣମାନଙ୍କୁ କହିବି। ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆଜ୍ଞା ରାଗିବେନି, ଆଜ୍ଞା ଦିହକୁ ନେବେନି। ଆଜିକାଲି ମାକୁ କରୁଛନ୍ତି ହତାଦର, ସ୍ତ୍ରୀକୁ କରୁଛନ୍ତି ଆଦର। ଦେଖନ୍ତୁ, ପ୍ରଥମରୁ କହିଛି ଆଜ୍ଞା, ରାଗିବେନି। ଏଇଟା ସତ କଥା। ସତ କଥାର ପଛପଟରେ ଆଉ ତିନିଟା ଅକ୍ଷର ଯୋଡ଼ା ହେଇଛି। କ'ଣ? ଅପ୍ରିୟ। ସତ କହିଲେ ଆପଣ ଅପ୍ରିୟ ହେବେ। ନାଇଁ, ମୁଁ ସତ କଥା ହିଁ କହୁଛି ଆପଣଙ୍କୁ। ବାସ୍ତବରେ ଯଦି ଗୋଟେ ନିକିତି ଆମେ ଧରିବା, ଗୋଟିଏ ପଟରେ ମାକୁ ପକେଇବା, ଗୋଟିଏ ପଟରେ ସ୍ତ୍ରୀକୁ ପକେଇବା, କିଏ ଆଗ? ମୁଁ କହୁନି ସ୍ତ୍ରୀ ମାନେ ପର, ମା ମାନେ ନିଜର। ନାଇଁ, ସ୍ତ୍ରୀ ହିଁ ଦିନେ ମା ହବ ଆଉ ସ୍ତ୍ରୀ ହିଁ ମାର ଶୂନ୍ୟସ୍ଥାନଟା ପୂରଣ କରେ ସ୍ତ୍ରୀ। କିନ୍ତୁ ଜଣେ ବ୍ୟଙ୍ଗ କବି ଗୋଟେ ବଢିଆ କଥା କହିଛନ୍ତି। ମୁଣ୍ଡେ ଝାଳ ଯଦି ଦେଖିବ ମୋ ମା, କାନି ପଣତତା ହେବ ଓଦା। ଯଦି ମୁଣ୍ଡରେ ଝାଳ ଟିକେ ଆସିଲା, ମା ସାଙ୍ଗେ ସାଙ୍ଗେ କାନି ପଣତରେ ପୋଛିଦବ, ମୋ ପୁଅର କେତେ ଝାଳ। କିନ୍ତୁ ସେହି ଝାଳ ଯଦି ଭାରିଜା ଦେଖିବ, କହିବ ବୋପାଲୋ କେଡ଼େ ବାଧା। ଆଜ୍ଞା, ଯଦି ସେଇ ଝାଳକୁ ସ୍ତ୍ରୀ ଦେଖିବ, ଅ କମ ବାଧା ନା? ନାଇଁ ଆଜ୍ଞା। ଭଲ ଜିନିଷଟେ ପାଇଲେ ମୋ ମା ସାଇତି ଟିକିଏ ରଖିଥିବ, କିନ୍ତୁ ଭାରିଜା କହିବ ବାହାରେ ମୋ ସ୍ୱାମୀ କେତେ ଭଲ ମନ୍ଦ ଖାଉଥିବ। ଆଜ୍ଞା, ଭଲ ଜିନିଷ ଟିକିଏ ହଉ ପଛେ ମା ତାକୁ ସାଇତିକି ରଖିଥିବ, ମୋ ପୁଅ ଆସିଲେ ଖାଇବ। ଆଉ ସ୍ତ୍ରୀ, ବାହାରେ କେତେ କ'ଣ ମୋ ସ୍ୱାମୀ ଖାଉଥିବ, ତମେ ଛୁଆମାନେ ଖାଇଦିଅ, ତମ ବାପ ଆସିଲେ ସେ ହୋଟେଲରୁ ଖାଇକି ଆସିବ, ତମେ ଖାଇଦିଅ। ନାଇଁ, ସେ କଥା ନୁହଁ। ଗୁଣୁ ଗୁଣୁ ହେଇ ଗାଉଥିଲେ ଗୀତ, ମା କହୁଥିବ ଗା ଗା। ଯଦି ମନ ଖୁସିରେ କେତେବେଳେ ଗୀତ ଟିକେ ଗାଇଦେବେ ନା ଆପଣ ଗୁଣୁ ଗୁଣୁ ହେଇକି, ମା କହିବ ପୁଅ ଆଉ ପଦେ ଗାନି, ଆଉ ପଦେ ଗା। କିନ୍ତୁ ଭାରିଜା କହିବ ଶୋଇଦବନି କି, କାହିଁକି ହଉଛ କୁଁ କା? ନାଇଁ ଆଜ୍ଞା, ସେ କଥା ନୁହଁ। କାହିଁକି ମୁଁ ଏ କଥା କହିଲି? ଭବ ସିନ୍ଧୁ ନୀର ହେବା ପାଇଁ ପାର, ଦୁଇ ପଟେ ଅଛି ଦୁଇ ନା। ସଂସାର ସାଗର ପାର ହେବା ପାଇଁ ଜଣେ ଭାରିଜାତ, ଜଣେ ମା। ନାଇଁ, ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସ୍ତ୍ରୀର ଭୂମିକା କମ୍ ନୁହଁ ଆଜ୍ଞା, ବହୁତ ଉଚ୍ଚରେ ସ୍ତ୍ରୀ।